ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ତ ଏ ଭିଡ଼ିଓରେ ଆମେ ନୂଆ ଡାଇମଣ୍ଡ ରୟାଲକୁ ଓପନ୍ କରିବା। ଏବେ ଗୋଟେ ନୂଆ ଡାଇମଣ୍ଡ ରୟାଲ ଆସିଛି, ମୋତେ ତ ପୁରା ଖାସ ଲାଗିଲାଣି, ବହୁତ ମାନେ ଲୋ କରିଦେଉଛି ଦିନକୁ ଦିନ। ସେଇ ଏବେ ନୁହେଁ, ଏବେ ଖାଲି ଡାଇମଣ୍ଡ ରୟାଲଟାକୁ ଓପନ୍ କରିବା। ଛାଡ଼ ଛାଡ଼, ବହୁତ ଖରାପ ହେଇଛି ଡାଇମଣ୍ଡ ରୟାଲ, ମୋତେ ଟୋଟାଲ ପସନ୍ଦ ଆସିଲାନି। କିନ୍ତୁ ମୋର ଲକି ଦେଖିବା ତ 98 ହେଇଛି, ତ ଆଉ 2 ସ୍ପିନ୍। ଆମ କତିରେ ତ ଡାଇମଣ୍ଡ ରୟାଲ କାର୍ଡ଼ ନାହିଁ, 0 ଡାଇମଣ୍ଡ ବି ଅଛି। ତ ଆଉ ଆମ କତିରେ ଅଛି FF ଟୋକନ। FF ଟୋକନରେ ପ୍ରଥମେ ଏକ୍ସଚେଞ୍ଜ କରିବା, ଏକ୍ସଚେଞ୍ଜ କରିସାରିକି ଦେଖିବା 80 90 ତ ଅଛି। ଏଇଟା ଟିକେ ଏକ୍ସଚେଞ୍ଜ କରିଦେବା, କଣ୍ଟେଣ୍ଟ ଥିଲା ତ ମୁଁ ସେଥିପାଇଁ କହିଲି ଆଉ କ'ଣ କହିବି। କିନ୍ତୁ ମୋତେ ଭଲ ଲାଗିଲା, ଟିକେ ବହୁତ ଖରାପ ହେଉଛି ଡାଇମଣ୍ଡ ରୟାଲଟା। ହଁ, କିନ୍ତୁ ପସନ୍ଦ ଆସିଲାନି ଟୋଟାଲ, କି ହେଇଛି ଏଇଟା। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେମିତି ଲାଗୁଛି ତୁମକୁ? ମୋତେ ତ ଟୋଟାଲ ପସନ୍ଦ ଆସିଲାନି। ଭିଡ଼ିଓ ଦେଖିବାକୁ ଭଲ ଲାଗିଥିବ, ତ ଭଲ ଲାଗେ ଯଦି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଜୟ ଜଗନ୍ନାଥ।